ଛତ୍ରପୁଟ ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ 6 ଦିନ ବିତିଲାଣି, ହେଲେ ଅପରାଧୀଙ୍କ ଟେର୍ ମିଳୁନି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 7 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାଠାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ସକାଳୁ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଅଭିଯୁକ୍ତଙ୍କୁ ଧରିବା ପୁଲିସର ଏକ ପ୍ରକାର ପାରିବା ପଣିଆ ଉପରେ ନ ଧରିବା ଯୋଗୁଁ ଗୋଟିଏ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛି। ପୁଲିସର ଅକ୍ଷମତା ବା ପୁଲିସର ଯେଉଁ ଦକ୍ଷତା ତାହା ପ୍ରମାଣିତ ହୋଇପାରୁନି, ଏହାକୁ ନେଇକି ମଧ୍ୟ ଲୋକମାନେ ଅସନ୍ତୋଷ ଜାହିର କରୁଥିବା ବେଳେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏବଂ ବିଶେଷ କରିକି ପୁଲିସର ଏ ଅକ୍ଷମତା ପଛର କାରଣ କ'ଣ ତାକୁ ମଧ୍ୟ ଗୁରୁତ୍ୱ ରଖାଯାଇଛି। ଆମର ପ୍ରତିନିଧି ପଦ୍ମନାଭ ଭୋତାସୀ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ପଦ୍ମନାଭ, କିଭଳି ପ୍ରଭାବ ରହିଛି ବନ୍ଦ ଡାକରାର? ଦେଖନ୍ତୁ, ପ୍ରଭାବ ତ ଆମେ ବ୍ୟାପକ ଦେଖିବାକୁ ମିଳୁଛି, କାହିଁକିନା ଦେଖନ୍ତୁ ଯେହେତୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେଖନ୍ତୁ 7 ଘଣ୍ଟିଆ ଯେପରି ବନ୍ଦ ଡାକରା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ଏଇ ଯେଉଁ ଯେପରି ଭାବରେ ଯେଉଁ ଗଣବଳାତ୍କାର ହେଲା ଗୋଟେ ନାବାଳିକା ପୀଡ଼ିତା ସହିତ, ତେଣୁ ତାକୁ ନେଇକି ଦେଖନ୍ତୁ ଯେଉଁ ରହିଛି ଆନ୍ଧ୍ର ଓଡ଼ିଶା ବୋର୍ଡର ସୋସିଆଲ ଜୋନାଲ କମିଟି ତରଫରୁ, ନକ୍ସଲ ସଂଗଠନ ତରଫରୁ ମଧ୍ୟ ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତେଣୁ କୋରାପୁଟ ଜିଲ୍ଲାରେ ଦେଖନ୍ତୁ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲାର ଅନ୍ୟ ବିଭିନ୍ନ ସ୍ଥାନକୁ ଦେଖନ୍ତୁ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଥିବା ବେଳେ ସରକାରୀ ବେସରକାରୀ ସ୍କୁଲ କଲେଜ ଏବଂ ଯେଉଁ ରହିଛି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ ଦେଖନ୍ତୁ ପିକେଟିଂ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି ସେ ଟିକେ ଦେଖେବେ, ଆମେ ଯେହେତୁ ଅଛୁ ବର୍ତ୍ତମାନ କୋରାପୁଟ ସହରରେ ଅଛୁ, କୋରାପୁଟର ଯେଉଁ ଟ୍ରାଫିକ୍ ଛକରେ ଦେଖନ୍ତୁ କଂଗ୍ରେସ କର୍ମୀମାନେ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ସକାଳୁ ସକାଳୁ ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ ଜାତୀୟ ରାଜପଥ 26 ଯାହାକି ଦେଖନ୍ତୁ ରାୟପୁରଠାରୁ ବିଜୟନଗରମକୁ ଯେଉଁ ସଂଯୋଗ କରୁଛି ସେଠି ଦେଖନ୍ତୁ ରାସ୍ତାରେ ଗାଡ଼ି ମଟର ରଖିକିରି ଦେଖନ୍ତୁ ରାସ୍ତାକୁ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀମାନେ। ଦେଖନ୍ତୁ ସହରର ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରିବା ସହିତ ପିକେଟିଂ କରୁଛନ୍ତି, ଫଳରେ ସାଧାରଣ ଯେଉଁ ରହିଛି ଜୀବନଯାତ୍ରା ତାହା ମଧ୍ୟ ବ୍ୟାହତ ହୋଇଛନ୍ତି। ସାଧାରଣ ଯେଉଁ ଯାତ୍ରୀ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଓ ବେସରକାରୀ ଯେଉଁ ରହିଛି ବସ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖନ୍ତୁ ଚଳାଚଳ ବନ୍ଦ ହୋଇଥିବା ବେଳେ ପଡ଼ୋଶୀ ଜିଲ୍ଲା ଯେଉଁ ରହିଛି ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାକୁ ମଧ୍ୟ ଚଳାଚଳ କରୁନାହିଁ, ଫଳରେ ଦେଖନ୍ତୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ ଦେଖନ୍ତୁ ଘଟଣାକୁ ଦେଖନ୍ତୁ 7 ଦିନ ମଧ୍ୟ ହୋଇଯିବା ବେଳେ ଘଟଣା ଉପରୁ ପରଦା ହଟୁନି, ଅଭିଯୁକ୍ତମାନେ ମଧ୍ୟ ଗିରଫ ହେଉନି, କ୍ରାଇମବ୍ରାଞ୍ଚ ଯଦିଓ ଆସିଥିଲା ପ୍ରଥମ ପର୍ଯ୍ୟାୟ ତାର ତଦନ୍ତ ସାରିକି ଫେରିଯାଇଛି, ତେଣୁ ଘଟଣାକୁ ନେଇକି ଦେଖନ୍ତୁ କଂଗ୍ରେସ ଦେଖନ୍ତୁ ଆକୁ ବିରୋଧ କରୁଛି, କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି ତାକୁ ମଧ୍ୟ ଭରସାରେ ନେଇପାରୁନି। ତେବେ ଆଜିର ବନ୍ଦ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରି ଅଛନ୍ତି, ତା ସହିତ ଯେଉଁ ରହିଛନ୍ତି କୋରାପୁଟ ଯେଉଁ ପୌରପାଳିକାର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ଆମେ ସଂକ୍ଷେପରେ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଆପଣଙ୍କୁ ରେସ୍ପନ୍ସ ମିଳୁଛି ଆଉ କ'ଣ ହେଲା ଆପଣଙ୍କୁ ରାଜରାସ୍ତାକୁ ଆଜି ଓଲ୍ହେଇବାକୁ ପଡ଼ିଲା? ଦେଖନ୍ତୁ, 10 ତାରିଖ ଦିନ ଗଣବଳାତ୍କାର ହେଲା ଏବଂ ପୀଡ଼ିତା ସ୍ପଷ୍ଟ ଭାବରେ କହୁଛି ବନ୍ଧୁକଧାରୀମାନେ ମୋତେ ଟେକି ନେଇକରି ପାହାଡ଼ ଉପରେ ଧର୍ଷଣ କଲେ ଏବଂ ତାଙ୍କ ଭିତରୁ ଜଣକୁ ମୁଁ ଚିହ୍ନି, ମାନେ ଆଖି ତଳେ କଳା ଭାତୁଡ଼ି ଅଛି। ଏଭଳି ପ୍ରମାଣ, ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ ଆଜି 16 ତାରିଖ ହେଲା, ଆଜି ପର୍ଯ୍ୟନ୍ତ କାହାରିକୁ ଗିରଫ କରାଗଲାନି। ଏବଂ ଆପଣ ଦେଖିବେ ଭାରତବର୍ଷରେ ଯେଉଁମାନେ ପୀଡ଼ିତା ଧର୍ଷିତାମାନେ ଅଛନ୍ତି, ମାନେ ଯେଉଁମାନଙ୍କ ଶିକାର ହୋଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଏ, କିନ୍ତୁ ଧର୍ଷିତାକୁ ଆଜି ପର୍ଯ୍ୟନ୍ତ ଲେବର ରୁମ୍ରେ ରଖାଯାଇଛି, ଯେଉଁ ଲେବର ରୁମ୍ରେ ଆହୁରି 30-40 ଜଣ ପେସେଣ୍ଟ ଅଛନ୍ତି, ତେଣୁ ତାକୁ ଗୋଟେ ନଜରବନ୍ଦୀ କଲା ଭଳିଆ କରାଯାଇଛି ଏବଂ ତାକୁ ଗୋଟେ ହେୟଜ୍ଞାନ କରାଯାଇଛି ଧର୍ଷିତାଙ୍କୁ। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଧର୍ଷିତାକୁ କୌଣସି ପ୍ରକାର କ୍ଷତିପୂରଣ ମଧ୍ୟ ପ୍ରଦାନ କରିନାହାନ୍ତି। ଏବଂ ଜିଲ୍ଲା କଂଗ୍ରେସ କମିଟି ଓ ଡାକରାରେ ଆଜି କୋରାପୁଟର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଶିକ୍ଷା ଅନୁଷ୍ଠାନ, ବ୍ୟବସାୟ ଅନୁଷ୍ଠାନ, ଗାଡ଼ି ଘୋଡ଼ା ସମସ୍ତେ ସ୍ୱତଃପ୍ରବୃତ୍ତ ବନ୍ଦ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ସମସ୍ତେ ଚାହୁଁଛନ୍ତି ଯେ ପୀଡ଼ିତାକୁ ତୁରନ୍ତ ନ୍ୟାୟ ମିଳୁ ଏବଂ ପୀଡ଼ିତାକୁ କ୍ଷତିପୂରଣ ପ୍ରଦାନ କରୁ ସରକାର ଏବଂ ତା'ର ଶିକ୍ଷା ଏବଂ ଭବିଷ୍ୟତ ପାଇଁ ସରକାର ଦାୟିତ୍ୱ ନେଉ। ଆଗକୁ କ'ଣ କରିବେ? ଆଜି ଯେହେତୁ 7 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆଗକୁ କ'ଣ କରିବେ ଯଦି ଘଟଣା ଉପରେ ପରଦା ନଟେ ଅଭିଯୁକ୍ତ ନହେଲେ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ଦଳର? କଂଗ୍ରେସ ଦଳ ଆକୁ ବିଲକୁଲ ଛାଡ଼ିବନି ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ସରକାର ଦୋଷୀମାନଙ୍କୁ, ଉପଯୁକ୍ତ ଦୋଷୀ ସେମାନଙ୍କୁ ଧରି ଏଗୁଡ଼ ଦୃଷ୍ଟାନ୍ତମୂଳକ ଦଣ୍ଡିତ କରିନାହାନ୍ତି ଏବଂ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇନାହାନ୍ତି ଏବଂ ତା'ର ଆଗାମୀ ଶିକ୍ଷା, ତା'ର ସ୍ୱାସ୍ଥ୍ୟ ଏବଂ ତାର ଭବିଷ୍ୟତ ପାଇଁ ସରକାର ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ଏ ଆନ୍ଦୋଳନ ଆମେ ଜାରି ରଖିବୁ। ସାର୍, ଆପଣ ଦେଖନ୍ତୁ ପୀଡ଼ିତାର ଯେଉଁ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି, ବାରମ୍ବାର ଯାଇକି ପୀଡ଼ିତ ଭେଟିଛନ୍ତି, ତାର ଦେହ କେମିତି ଭଲ ଅଛି? କାହିଁକିନା ପରିବାର ବର୍ଗ ଅଭିଯୋଗ କରୁଥିଲେ ତାକୁ ଠିକ୍ରେ ଚିକିତ୍ସା ସୁବିଧା ମିଳିଲେ, ସଂକ୍ଷେପରେ କହିବେ। ନିହାତି ରୂପେ ପୀଡ଼ିତା ସୁସ୍ଥ ହେବାକୁ ଲାଗୁଛନ୍ତି, ନିହାତି ରୂପେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ରାଜ୍ୟ ସରକାର ଆକୁ ତତ୍ପରତା କେତେ ଦୂର ଦେଖାଇ ଦେଉଛନ୍ତି ସେଇଟା ଜନସାଧାରଣ ହିଁ କହିପାରିବେ। ଆଜିକି 7 ଦିନ ହେଲାଣି, ଯେଉଁମାନେ କି ଦୋଷୀ ସେମାନଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିପାରିଲାନି, ଆରେଷ୍ଟ କରିପାରିଲାନି, ପୋଲିସ ହେଉ ବା ଯିଏ ବି ହେଉ
आकु जिला प्रशासन हो निश्चित रूपे सहयोग करबा कथा अधिक कार्यानुष्ठान ग्रहण करबा कथा अधिक फोर्स मुतयन करिकरी दोषी को धरबा कथा को हिसाब रे से माने कार्यानुष्ठान ग्रहण करुछन ताहा आगामी दिन जणा पड़िबो न्याय रूपे आज आप देखुं हजार हजार लोक आज राजरास्ता को ओल्लैंट केवल कांग्रेस पार्टी नुहे समस्त जनसाधारण स्वेच्छासेवी संगठन निहत रूपे सरकारी कार्यालय जो माने कर्मी समस्त आज सहयोग करिसेंती कांग्रेस पार्टी को आज दिन में आम सरकार को जिला प्रशासन को जनई देवा चाहूँ जदि निश्चित रूपे दोषी को दंड न मिले अरेस्ट न करती आगामी दिन में ए जो स्ट्राइक जो करुचु आम तीव्र रूप धारण कर आम कथा श्रीवच सीधा साल कांग्रेस नेता कांग्रेस विधायक सहित कोरापुट पौरपालिकार जो चेयरमैन सीधा साल मत रखुते घटना केपर से गुरुतर सहित नहीं जदि तुरंत जदि घटना पर पर्दा न हटे अभियुक्त को गिरफ तुरंत करान जाए तो आगामी दिन आंदोलन जोरदार करा गोटे सूचना रखा देवी चाहिए कोरापुट देखते जहां बर्तमान आम पाक सूचना आसपी जयपुर विधायक तथा विरोधी दल मुख्य सचेतक ताराप्रसाद बाहनपति सूचना आमको किसी समय पूर्व आसंता देखते विरोधी दल रही नेता नरसिंह मिश्र नेतृत्व गोटे कांग्रेस गोटे टीम आसो और घटनास्थल को परिदर्शन करदराब आउ गोटे दिग मुझे आपको स्पष्ट होगा चाहिए से बाबद अपडेट ना चाहिए प्रकृति में जो तदंत चली तदंत प्रक्रिया भितर अनेक किसी कथना को आसूसी जवान मान संपृक्ति कथ कोबरा बाहन पक्षर एक स्पष्ट करवान कौन प्रकार संपृक्ति ना आ भितर अंत से प्रक्रिया को जांच करने को चेष्टा करा कि से कथार सत्यता अच्छी नहीं जांच करने को चेष्टा करा कि जो कथ कृष्ण सगरिया कहते विधायक से जो आइडेंटिफिकेशन नाबालिका जनक रखी आधार करके कौन खोलताड़ है लानी की। देखो श्रीवत्स जेहतु नाबालिका जो रही पीड़िता सी आपत कहते सी कल गोटे अभियुक्त चिन्हट कर जो आखिर जो बाम पार्श्व गोटे कला भातुड़ी कथा कहते तेणु प्रश्न उठू क्राइमब्रांच टीम जेहतु पुलिस को सहायता करुच्ची कहीं अभियुक्त स्केच जारी करदी स्केच जब अभियुक्त जारी करता हूं तो तदन प्रक्रिया आगे आता जी रही अभियुक्त धरिया में सहायक होता कि क्राइमब्रांच टीम देखते आसे चार दिन रही कोरापुटे तदन कर प्रथम पर्यायर से पलैगले बर्तन पर्यटन विधिवद्ध भाव में तदंतर प्रक्रिया कौन रही पुलिस खुलासा कर जो रही जो पीड़िता तार देखो मेडिकल रिपोर्ट बा जो डाक्तरी माने रिपोर्ट तीन दिन हो गला बर्तमान कोरापुट एसपी पाक गला सार्वजन करपरिक पीड़ितर स्वास्थ्य अवस्था कौन रही तार विभिन्न परीक्षा कर तार रिपोर्ट परिवार को दि जाऊ तेना कौटि ना कौटि देखो साधारण में देखो पुलिस विश्वसनीयता बर्तमान प्रश्न उठू पुलिस देखो कौटि ना कि किसी लुचेवा चेस्टा कर विभिन्न सामाजिक संगठन ठार आरंभ कर विभिन्न जो राजनीतिक दल जो नेतृत्व रही पीड़िता को भेटा पर एपरिवर्तन मत दौरान तेणु देखो जिते विलंब हम मानने घटना परदा हटवे जिते विलंब हम अभियुक्त को धरवे जिते विलंब हम से आपको लेकिन राजनीतिक उष्मता जिले में बढ़ो और राजनीतिक आगे निश्चित भाव आप नजर रखी था पूरा घटना उपर बंद प्रभाव के पड़ी और तदंत प्रक्रिया के स्पष्ट होते स्पष्ट भाव आसूर नजर रखी था।